ସାଙ୍ଗ ମାନେ ଆଜି ହଉଛି ଆମିଷ ବାରି ଆଉ ଘରକୁ ପଳେଇ ଆସିଛି ଟିକେ ଚିକେନ ତ ଚାଲନ୍ତୁ ଆଜି ଚିକେନର ଗୋଟେ ବଢିଆ ରୋଷେଇ କରିକି ଦେଖେଇବି ଆଉ ସେଇଟା ପୁରା ପିଓର ଦେଶୀ ଷ୍ଟାଇଲରେ ଦେଶୀ ଷ୍ଟାଇଲ କାହିଁକି କହୁଛନ୍ତି ଜାଣନ୍ତି ଆଜି ଶିଳ ବଟା ମସଲା ଦେଇ କରିବି ଆଉ ଚୁଲିରେ ମଧ୍ୟ ରାନ୍ଧିବି ସେଥିପାଇଁ ଦେଖନ୍ତୁ ଚିକେନକୁ ଭଲ ଭାବେ ଧୋଇ ସେଥିରେ ଟିକେ ହଳଦୀ ଆଉ ସୋରିଷ ତେଲ ଗୋଳେଇ ନେଇଯାଇଛି ଏବେ ମସଲାଟିକୁ ମୁଁ ବାଟି ନେଲି ଆଜି କୌଣସି ପ୍ରକାର ମୁଁ ମସଲା ଗୁଣ୍ଡ ବ୍ୟବହାର କରିବି ଆଉ କମ୍ ତେଲରେ ମଧ୍ୟ କରିବି ଏବେ ଦେଖନ୍ତୁ ଏଇ ଯୋଉ ଡାଲଚିନିକୁ ଟିକେ ମଧ୍ୟ ମୁଁ ଛେଚିକିରି ବାଟି ନେଇଗଲି ଆଳୁ ଟିକେ ନ ପଡ଼ିଲେ କ'ଣ ଭଲ ଲାଗିବ ଚିକେନ ତରକାରୀ ଆଳୁ ବି ଭାଜି ନେଇଗଲି ଏବେ ତେଲରେ ଦେଇଦେଲି ଟିକେ ଚିନି କଲର ପାଇଁ ଆଉ ତାପରେ ଗୋଟା ଗରମ ମସଲା ଦେଇ ପିଆଜକୁ ଜାରି ନେଲି ଏବେ ଦେଇଦେଲି ଟିକେ ପିଆଜ ଛେଚା ମଧ୍ୟ ତା ଉପରେ ଦେଇଦେଲି ଯୋଉ ବଟା ମସଲା ଅଦା ରସୁଣ ଯୋଉ ଆମର ବଟା ହେଇଥିଲା ତାକୁ ଦେଇଦେଲି ହଳଦୀ ଗୁଣ୍ଡ ଦେଇଦେଲି କଷି ନେଇଗଲି ଭଲ ଭାବେ ଏବେ ଟମାଟୋ ଦେଇଦେବା ଆଉ ଇଏ ଭଲ ଭାବେ କଷି ହେଇଗଲା ପରେ ଚିକେନ ପକେଇଦେବା ଆଉ ଟିକେ ଲୁଣ ପକେଇଦେବା ଆକୁ ଟିକେ ଭଲ ଭାବେ କଷି କାଷି ଘୋଡ଼େଇ ଦେବା ତାପରେ ଅଧା ଯେତେବେଳେ ସିଝା ହେଇଗଲା ଏଥିରେ ଦେଇଦେବି ସେ ଭଜା ଆଳୁ ତକ ମାନେ ଆଳୁ ଟିକେ ସିଝିବ ନା ତ ସେଥିପାଇଁ ଦେଖନ୍ତୁ ଏଠି ଭଜା ଆଳୁ ଦେଇ ଟିକେ କଷି କାଷି ଦେଲି ଆଉ ଟିକେ ଘୋଡ଼େଇ ଦେଇଥିଲି ଏବେ ଦେଖନ୍ତୁ ପାଣି ଦେଇଦେଲି ଚିକେନ ତରକାରୀ ରେଡି ହେଇଗଲା ଟିକେ ଦେଇଥିଲି ଗରମ ମସଲା ବଟା।